ନମସ୍କାର। ବଡ଼ଦେଉଳରେ ତ ବିଭିନ୍ନ ଯାନିଯାତ୍ରାମାନ ଲାଗି ରହିଥାଏ, ସେ ମଧ୍ୟରୁ ଚନ୍ଦନ ଯାତ୍ରା ଏକ ଦୀର୍ଘକାଳୀନ ଯାତ୍ରା। 42 ଦିନର ଏହି ଚନ୍ଦନ ଯାତ୍ରା ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ, ବାହାର ଚନ୍ଦନ ଏବଂ ଭିତର ଚନ୍ଦନ। ରଥଯାତ୍ରାରେ ରଥ ଉପରେ ଯେମିତି ସ୍ୱତନ୍ତ୍ର ଭୋଗ ଲାଗି କରାଯାଇଥାଏ, ଠିକ୍ ସେହିଭଳି ଚନ୍ଦନ ଯାତ୍ରା ସମୟରେ ନରେନ୍ଦ୍ର ଚକଡ଼ାରେ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କେଳି, ମାଣ୍ଡୁଅ, ଟିକିଲି ଏସବୁ ଭୋଗ ଦିଅଙ୍କ ପାଖରେ ଲାଗି କରାଯାଏ। ଯଦିଓ ବଡ଼ଦେଉଳରେ ହଂସକେଳି ଭୋଗ ଲାଗି କରାଯାଇଥାଏ, କିନ୍ତୁ ଚନ୍ଦନ ଚକଡ଼ାରେ କେଳି ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଏ। ଆଜି ମୁଁ ସେହି ଚନ୍ଦନ ଯାତ୍ରାର କେଳି ତିଆରି କରିକି ଆପଣମାନଙ୍କୁ ଦେଖାଇବି। ସେଥିପାଇଁ ଦେଖନ୍ତୁ, ପ୍ରଥମେ ସେଥିରେ ପୁର ଦେବା ପାଇଁ ମୁଁ ଏଠି ଛେନା ଏବଂ ନଡ଼ିଆ କୋରାକୁ ନେଇଛି। ଯେତିକି ଛେନା ନେବା ତା'ର ଅଧା ନଡ଼ିଆ କୋରାକୁ ନେବା, ତାକୁ ଭଲ ଭାବରେ ମିଶାଇକି ରଖିଛି, ଏଥିରେ ଆଉ କିଛି ମିଶିବନି। କେଳି କରିବା ପାଇଁ ମୁଁ ଏଠି ପାଖାପାଖି 1.5 କପ୍ ଗହମ ଚୁନା ବା ଅଟାକୁ ନେଇଛି। ଏବେ ଏଥିରେ 1-2 ଚାମଚ ଦେଶୀ ଘିଅକୁ ଦେଇଦେବା। ପ୍ରଥମେ ଆମେ ଅଟାକୁ ଭଲ ଭାବରେ ଖାସ୍ତା ଦେଇଦେଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଭଲ ଭାବରେ ଚକଟି ନେବା। ଦେଖିବେ ଅଟା ଚକଟା ଯେମିତି ଆମର ବେଶୀ ଟାଣ ହେବନି କି ଅତି ନରମ ହେବନି, ଅତି ନରମ ହେଲେ ମଧ୍ୟ କେଳି ଭଲ ପାଗ ଧରିବନି। ଅଟା ଭଲ ଭାବରେ ଚକଟି ହୋଇଗଲା ପରେ ସେଥିରୁ ଆମେ ଏଇଭଳି ଭାବରେ କିଛି ବିଣ୍ଡ କାଟିନେବା। ତାପରେ ଆମେ ଘରେ ଯେଉଁଭଳି ଭାବରେ ମଣ୍ଡା ଏବଂ କାକରାକୁ ପ୍ରସ୍ତୁତ କରିଥାଉ, ଠିକ୍ ସେହିଭଳି ଭାବରେ ପୂର୍ବରୁ ରଖିଥିବା ଛେନା ଏବଂ ନଡ଼ିଆ ପୁରକୁ ସେଥିରେ ଦେଇ ମଣ୍ଡା ଆକାରର ଗଢ଼ି ନେବା। ଏଇ ଦେଖନ୍ତୁ, ଏଇଭଳି ଭାବରେ ମୁଁ ୟାକୁ ଗଢ଼ି ନେଇଛି। ଏହିଭଳି ଭାବରେ ଚନ୍ଦନ ଚକଡ଼ାରେ 6 ବଡ଼ ଆକାରର ଏବଂ 40 ଛୋଟ ଆକାରର କେଳିମାନ ପ୍ରସ୍ତୁତ କରାଯାଇଥାଏ। ଏହିଭଳି ଭାବରେ ପିଠାଗୁଡ଼ିକ ଗଢ଼ି ନେଲା ପରେ ଆମେ ଘିଅକୁ ଅଳ୍ପ ଆଞ୍ଚରେ ଗରମ ହେବାକୁ ରଖିଦେବା। ଘିଅ ଟିକେ ଗରମ ହୋଇ ଆସିଲେ ଯେଉଁ ପିଠାଗୁଡ଼ିକ ପ୍ରସ୍ତୁତ କରିକି ରଖିଥିଲୁ ତାକୁ ଦେଇଦେବା। ଏହିଭଳି ଭାବରେ ପୁରା ଅଳ୍ପ ଆଞ୍ଚରେ ହିଁ ଏହି କେଳିଗୁଡ଼ିକୁ ଛାଣିବା। ମଝିରେ ମଝିରେ ପିଠାଗୁଡ଼ିକୁ ଟିକେ ତଳ ଉପର କରିଦେବା, ଯେମିତିକି ଚାରିଆଡ଼ୁ ଭଲ ଭାବରେ ଛାଣି ହୋଇଯିବ। ଏ ଦେଖନ୍ତୁ, ହାଲକା ରଙ୍ଗ ମଧ୍ୟ ବଦଳିବାକୁ ଲାଗିଲାଣି। ଏବେ ଆମର ପିଠାଗୁଡ଼ିକ ଭଲ ଭାବରେ ସୁନେଲି ରଙ୍ଗ ମଧ୍ୟ ଆସିଯାଇଛି। ୟାକୁ ବେଶୀ ସମୟ ଛାଣିବାନି, ଏବେ ୟାକୁ ଘିଅରୁ କାଢ଼ିଦେବା। ଏ ଦେଖନ୍ତୁ, ମୁଁ ୟାକୁ ଘିଅରୁ କାଢ଼ି ନେଉଛି ଏବଂ ଚୁଲିକୁ ବନ୍ଦ କରିଦେବା। ତାପରେ ମୁଁ ପାଖାପାଖି 1 କପ୍ ଗୁଡ଼କୁ ନେଇଛି। ଆପଣ ଯଦି ଖଣ୍ଡ ଗୁଡ଼ ବ୍ୟବହାର କରୁଛନ୍ତି, 1/2 କପ୍ ଗୁଡ଼ ସହିତ 1/2 କପ୍ ପାଣିକୁ ଦେଇକି ଗରମ କରିଦେବେ। ୟାକୁ କିଛି ସମୟ ଫୁଟିଗଲା ପରେ ଯେତେବେଳେ ଟିକେ ପାଗ ଧରି ଆସିବ, ଆମେ ଯେଉଁ କେଳିଗୁଡ଼ିକୁ ପ୍ରସ୍ତୁତ କରିକି ରଖିଥିଲୁ ଏବେ ସେଇ ଗୁଡ଼ ପାଗରେ ଦେଇଦେବା। ଦେଖିବେ ଗୁଡ଼ ପାଗ ଯେମିତି ଅତି ପହଳିଆ ହେବନି। ଏହିଭଳି ଭାବରେ ଗୁଡ଼ ସହିତ କେଳିକୁ ଭଲ ଭାବରେ ମିଶାଇଦେଲା ପରେ ପୁଣି କିଛି ସମୟ ଫୁଟିବାକୁ ରଖିଦେବା। କେଳି ତିଆରି କରିବା ସମୟରେ ମଧ୍ୟ ଆମେ ପୁରରେ କିଛି ମିଠା ଅଂଶ ବ୍ୟବହାର କରିନୁ, ତେଣୁ ୟାକୁ ଗୁଡ଼ରେ ପୁରା ଭଲ ଭାବରେ ଫୁଟେଇ ନେବେ, ଯେମିତିକି ମିଠା ପୁରା ଭଲ ଭାବରେ କେଳି ଭିତରେ ଭେଦିଯିବ। ଏ ଦେଖନ୍ତୁ, କେଳି ଏବେ ଆମର ପ୍ରସ୍ତୁତ ହୋଇଯାଏ। ବର୍ତ୍ତମାନ ଚୁଲିକୁ ବନ୍ଦ କରିଦେବା, ତାପରେ ଗୋଟେ ସରାରେ ତିଆରି ହୋଇଥିବା କେଳିକୁ କାଢ଼ିନେବା। ଶେଷରେ ୟା ଉପରେ କିଛି ଖଣ୍ଡକୁ ଛିଞ୍ଚିଦେବା। ଘରେ ଆପଣମାନେ ଚିନିକୁ ଗୁଣ୍ଡ କରିକି ମଧ୍ୟ ଦେଇଦେଇପାରିବେ। ଏହି କେଳିକୁ ଶ୍ରୀମନ୍ଦିର ପରିଭାଷାରେ ନାନମାନ ବୋଲି ମଧ୍ୟ କୁହାଯାଇଥାଏ। ବର୍ତ୍ତମାନ ଆମର ଚନ୍ଦନ ଯାତ୍ରାର କେଳି ତିଆରି ହୋଇଗଲା।